ନିଜର ଏବଂ ନିଜ ପରିବାରର ସମସ୍ୟାକୁ ସମାଜ ଆଗରେ ବର୍ଣ୍ଣନା କରିବା କଦାପି ଉଚିତ ନୁହେଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣଙ୍କ ପରିବାରରେ ଶାନ୍ତି ରହିବା ସହିତ ଆପଣଙ୍କ ଜୀବନରେ ଏକ ମହତ୍ ପରିବର୍ତ୍ତନ ନିଶ୍ଚିତ ଆସିବ। ଆପଣ ଯେତେବେଳେ ନିଜ ଦୁଃଖ ଅନ୍ୟ କାହା ଆଗରେ କୁହନ୍ତି, ସେ ଲୋକଟି ଏମିତି କାନ୍ଦି କାନ୍ଦି ଆପଣଙ୍କ ଦୁଃଖକୁ ଶୁଣେ ଯେମିତି ସତରେ ସେ ଆପଣଙ୍କ ଦୁଃଖରେ ଦୁଃଖୀ ଅଛି। କିନ୍ତୁ ଆପଣଙ୍କ ଚାଲିଯିବା ପରେ ଆପଣଙ୍କ ପିଠି ପଛରେ ସେ ଲୋକଟି ହସି ହସି ସାରା ଦୁନିଆ ଆଗରେ ଆପଣଙ୍କ ଦୁଃଖକୁ ତାଚ୍ଛଲ୍ୟ କରି ବର୍ଣ୍ଣନା କରେ, ଆପଣଙ୍କୁ ଉପହାସିତ କରେ। ଏହା ଶୁଣିବା ପାଇଁ ଅପ୍ରିୟ ଲାଗିପାରେ, କିନ୍ତୁ ଏହା ହିଁ ଦୁନିଆର ସତ୍ୟ ବନ୍ଧୁ। ସେଥିପାଇଁ କୁହାଯାଏ, ଅଧିକାଂଶ ସମୟରେ ଆମ ପରିବାର ଭିତରେ କିମ୍ବା ଆମ ଜୀବନରେ ଟିକେ ବି କିଛି ଖରାପ ପରିସ୍ଥିତି ଆସେ ବା କୌଣସି ବି ଛୋଟ ସମସ୍ୟା ହେଲେ ମଧ୍ୟ ଆମେ ବିନା କୌଣସି ବିଚାରରେ ଯାହା ଆଗରେ ପାରୁ ତା ଆଗରେ ନିଜର ସବୁ ଦୁଃଖ କହିଦେଉ। ଏକଥା ଭାବି କି ହୃଦୟର ଦୁଃଖ ଖୋଲିକି ପ୍ରକାଶ କରିଦେଲେ ମନ ହାଲକା ହେଇଯିବ। କିନ୍ତୁ ବିନା ବିଚାରରେ ଯାହାକୁ ନାହିଁ ତାକୁ ନିଜ ସମସ୍ୟା କହିବା ଦ୍ୱାରା ଆମ ଦୁଃଖ କେବେ ବି କମ୍ ହେଇନଥାଏ, ବରଂ ବଢ଼ିଥାଏ। ଆଜି ମୁଁ ଆପଣଙ୍କୁ ଏପରି 7ଟି କଥା କହିବି ଯାହାକୁ ଆପଣ ସର୍ବଦା ଗୋପନୀୟ ରଖିବା ଉଚିତ, ଯାହାଦ୍ୱାରା ଏ ସମାଜ ଆପଣଙ୍କ ଦୁର୍ବଳତାର ଖରାପ ଫାଇଦା ଉଠେଇ ପାରିବନି। ପ୍ରଥମ କଥା ଯାହା ଆମକୁ ଗୋପନୀୟ ରଖିବା ଉଚିତ ତାହା ହେଉଛି ଆମ ଜୀବନର ସମସ୍ୟା। ଅଧିକାଂଶ ସମୟରେ ଏମିତି ହୁଏ, ଯେତେବେଳେ ଆମେ କିଛି ସମସ୍ୟାରେ ପଡ଼ିଯାଉ କିମ୍ବା ଚିନ୍ତାରେ ପଡ଼ିଯାଉ, ଆମେ ଲୋକମାନଙ୍କ ପାଖକୁ ଯାଇ ସମାଧାନର ବାଟ ପଚାରୁ, ନିଜ ଦୁଃଖର କାହାଣୀ ସେମାନଙ୍କୁ ଶୁଣାଉ। କିନ୍ତୁ ଆପଣଙ୍କ ଦୁଃଖ ଯେ ଏକ କାହାଣୀ ନୁହେଁ, ବାସ୍ତବିକତା ଲୋକ କେବେ ବି ବୁଝନ୍ତିନି। ଲୋକମାନଙ୍କ ପାଇଁ ଆପଣଙ୍କ ଦୁଃଖ ଶୁଣେଇବା କେବଳ ଏକ କାହାଣୀ ଶୁଣେଇବା ଭଳି ଲାଗିଥାଏ। ଆମେ ନିଜ ସମସ୍ୟା ବିଷୟରେ ଏଥିପାଇଁ ଲୋକଙ୍କୁ କହିଥାଉ, କାରଣ ଆମେ ତାଙ୍କଠାରୁ ସମାଧାନର ଆଶା ରଖିଥାଉ। ଗୋଟେ ସମସ୍ୟାର ସମାଧାନ ପାଇଁ ନିଜ ଦୁଃଖ ଅନ୍ୟମାନଙ୍କ ଆଗରେ କହିବା ଦ୍ୱାରା ନିଜ ପାଇଁ ଆଉ ଏକ ସମସ୍ୟାକୁ ମୁକ୍ତ ହସ୍ତରେ ନିମନ୍ତ୍ରଣ ଦେଇଥାନ୍ତି। କାରଣ ଆପଣ ଯେଉଁ ଲୋକଙ୍କୁ ନିଜ ସମସ୍ୟା ବିଷୟରେ କୁହନ୍ତି, ତାଙ୍କ ଭିତରୁ 70% ଲୋକଙ୍କୁ ଆପଣଙ୍କ ଜୀବନରେ କ'ଣ ହେଲା ନ ହେଲା ଏଥିରେ କିଛି ବି ଫରକ ପଡ଼େନି, ବରଂ ସେମାନେ ଆପଣଙ୍କ ଦୁର୍ବଳତାରେ, ଆପଣଙ୍କ ପରିସ୍ଥିତିରେ ମଜା ନେଇ ଆପଣଙ୍କୁ ଉପହାସ କରନ୍ତି। ଏବଂ 20% ଲୋକ ତ ଏ କଥା ଭାବି ବହୁତ ଆନନ୍ଦିତ ହେଇଯାଆନ୍ତି କି ଯାହା ହେଉ ଆମେ ଦୁଃଖରେ ଅଛେ, ସମସ୍ୟା ଭିତରେ ଅଛେ। ବାକି 10% ଲୋକଙ୍କୁ ବୋଧହୁଏ ସାମାନ୍ୟ ଫରକ ପଡ଼ିପାରେ ଆମେ ଦୁଃଖରେ ଅଛୁ ବୋଲି, କିନ୍ତୁ ଯେ ସେ ଆମର ସାଥ ଦେବେ ତାର କୌଣସି ଯଥେଷ୍ଟ ସମ୍ଭାବନା ନାହିଁ। ସେଥିପାଇଁ ନିଜର ସମସ୍ୟା ବା ଦୁଃଖକୁ କେବେ ବି କାହା ସହିତ ବାଣ୍ଟିବା ଉଚିତ ନୁହେଁ, କାରଣ ଦୁଃଖ ବାଣ୍ଟିବା ଦ୍ୱାରା ହେଇପାରେ ଆପଣଙ୍କୁ କ୍ଷଣସ୍ଥାୟୀ ସୁଖ ନିଶ୍ଚିତ ମିଳିପାରେ, କିନ୍ତୁ ଚିରସ୍ଥାୟୀ ପଶ୍ଚାତାପ ଅବଶ୍ୟ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏକା ନିଜକୁ ସମ୍ଭାଳିବା ପାଇଁ, କାରଣ ଲୋକ କେବଳ ମୃତ୍ୟୁ ଉପରେ ହିଁ କାନ୍ଧ ଦିଅନ୍ତି, ଜୀବିତ ଅବସ୍ଥାରେ ସବୁବେଳେ ଗୋଡ଼ ଭିଡ଼ନ୍ତି। ଦ୍ୱିତୀୟ କଥା ହେଉଛି, ନିଜ ଜୀବନର ଲକ୍ଷ୍ୟ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଆମକୁ କେବେ ବି ନିଜ ସ୍ୱପ୍ନ ବିଷୟରେ ଲୋକମାନଙ୍କ ଆଗରେ ଆଲୋଚନା କରିବା ଉଚିତ ନୁହେଁ। ଅନେକ ଲୋକ ନିଜ ଜୀବନର ଲକ୍ଷ୍ୟ ବିଷୟରେ ସମସ୍ତଙ୍କୁ ବୁଲି ବୁଲି କୁହନ୍ତି, ମୁଁ ଜୀବନରେ ଏଇଆ କରିବି, ଏତେ ବଡ଼ ଲୋକ ହେବି, ଏତେ ପଇସା ରୋଜଗାର କରିବି, ଏଇଠି ଚାକିରି କରିବି, ସେଇଠି ଚାକିରି କରିବି, ବଡ଼ ବଡ଼ ଏକ୍ଜାମ୍ ଦେବି, ଏମିତି ଅନେକ କଥା ଗପନ୍ତି। ପ୍ରକୃତରେ ଆମେ ଯେତେବେଳେ ନିଜ ଜୀବନର ଲକ୍ଷ୍ୟ ବିଷୟରେ କାହା ଆଗରେ କହୁ, ଆମ ମନକୁ ଏକ ପ୍ରସନ୍ନତା ଅନୁଭବ ହୋଇଥାଏ। ନିଜ ସ୍ୱପ୍ନ ବିଷୟରେ ଆଲୋଚନା କରିବା ଦ୍ୱାରା ଆମକୁ କିଛି କ୍ଷଣ ପାଇଁ ଏକ ମାନସିକ ଶାନ୍ତି ଅନୁଭବ ହୋଇଥାଏ। କିନ୍ତୁ ଏପରି କରିବା ଦ୍ୱାରା ଆମର କ୍ଷତି କ'ଣ ହୁଏ? ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମ ଭିତରେ ଯେଉଁ ଜିଦ୍ ଥାଏ, ଯେଉଁ ଏକାଗ୍ରତା ଥାଏ, ଯେଉଁ ସଂସ୍କାର ଥାଏ, ତାହା ଧୀରେ ଧୀରେ କମିବାକୁ ଲାଗେ। କାରଣ ଆମେ ନିଜ ସ୍ୱପ୍ନ ବିଷୟରେ ଆଲୋଚନା କରି ହିଁ ମନକୁ ସନ୍ତୁଷ୍ଟି ପ୍ରଦାନ କରିଦେଇଛେ। ଯେଉଁଠି ପରିଶ୍ରମର ସନ୍ତୁଷ୍ଟି ଆବଶ୍ୟକ ଥିଲା, ସେଇଠି ଆମେ କେବଳ କଥା କହି ଗପ ଗପି ହିଁ ମନକୁ ଶାନ୍ତ କରିଦେଇଛେ। ସେମାନଙ୍କୁ ନିଜ ଲକ୍ଷ୍ୟ ବିଷୟରେ କହିବା ଦ୍ୱାରା ସେମାନଙ୍କ ଆଶା ମଧ୍ୟ ଆମ ଉପରେ ଅଧିକ ବଢ଼ିଯାଏ, ଯେଉଁଥିପାଇଁ ଆମେ ମାନସିକ ଚାପରେ ମଧ୍ୟ ରହୁ। ଏବଂ ଏହି ମାନସିକ ଚାପ
आम जीवन रे असंतुलन उत्पन्न करदिए जहाद्वारा आम निज स्वप्न निज लक्ष्य पथ भ्रष्ट हो जाऊ। निज लक्ष्य विषय रे समस्त को कहवा द्वारा किछि लोक थिबे जे आपन को मोटिवेट करिवे एवं एमिति मध्य किछि लोक थिबे जे आपन को डिमोटिवेट करिवे, किंतु आपणक मन रे मोटिवेट करुथुवा लोकंक ठारू डिमोटिवेट करुथुवा लोकंक कथा बारंबार आसीबो। ଏହା ମଣିଷର ସ୍ୱଭାବ ଅଟେ, କାରଣ ପାଟିରେ ଏତେ ଦାନ୍ତ ଅଛି କିନ୍ତୁ ଯେଉଁ ଗୋଟେ ଦାନ୍ତ କଡ଼ରେ ଖାଦ୍ୟ ଲାଗିଥାଏ ଜିଭ ତାରି ଆଡ଼କୁ ହିଁ ବାରମ୍ବାର ଯାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସ୍ୱପ୍ନକୁ ଗୋପନୀୟ ରଖିବା ପାଇଁ। ପ୍ରଥମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ, ତାପରେ ଦୁନିଆ ଆପେ ଆପେ ଆପଣଙ୍କ ବିଷୟରେ ଜାଣିଦେବ। ନିଜ ଆଡ଼ୁ ନିଜ ସ୍ୱପ୍ନ ବିଷୟରେ କାହାକୁ କହିବାର କୌଣସି ବି ଆବଶ୍ୟକତା ନାହିଁ। ତୃତୀୟ କଥା ହେଉଛି ଆମେ ନିଜର ଆମଦାନୀ ବା ରୋଜଗାର ବିଷୟରେ କେବେ ବି କାହା ଆଗରେ ଆଲୋଚନା କରିବା ଉଚିତ ନୁହେଁ। ସେ ଆପଣଙ୍କର ମିତ୍ର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ବାହାରର କେହି ବି ଲୋକ ହୁଅନ୍ତୁ, ନିଜ ରୋଜଗାର ବିଷୟରେ ନିଜ ଆର୍ଥିକ ସ୍ଥିତି ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। କାରଣ ଏହା ଏପରି ଏକ କଥା ଅଟେ ଯାହାକୁ ନିଜ ପରିବାର ପର୍ଯ୍ୟନ୍ତ ହିଁ ସୀମିତ ରଖିବା ଉଚିତ। ନା କେବେ କାହାକୁ କାହାର ରୋଜଗାର ବିଷୟରେ ପଚାରିବା ଉଚିତ, ନା ନିଜ ବିଷୟରେ କହିବା ଉଚିତ। ଲୋକମାନଙ୍କୁ ନିଜ ରୋଜଗାର ବିଷୟରେ କହିବା ଦ୍ୱାରା ଲୋକମାନେ ଆପଣଙ୍କ ସ୍ଥିତିର ଆକଳନ କରିଦିଅନ୍ତି, ଯାହା ଆମ ପାଇଁ କେବେ ବି ଲାଭଦାୟକ ନୁହେଁ। ଯଦି ଆମର ରୋଜଗାର କମ୍ ଥାଏ ଏବଂ ଆମେ ଲୋକଙ୍କୁ ଏକଥା ଜଣେଇ ଦେଉ, ତେବେ ଲୋକ ନିଜ ସ୍ୱାର୍ଥ ହିସାବରେ ଆମକୁ ଗରିବ ଭାବି ଆମଠାରୁ ଦୂରେଇ ଯାଆନ୍ତି ଏବଂ ଆମର ତିରସ୍କାର କରନ୍ତି, ଆମକୁ ସବୁବେଳେ ନିଚ ଦୃଷ୍ଟିରେ ଦେଖନ୍ତି। ଆଉ ଯଦି ଆମ ରୋଜଗାର ଅଧିକ ବୋଲି ଆମେ ଜଣେଇ ଦେଉ, ତେବେ ଲୋକ କେବଳ ନିଜ ସ୍ୱାର୍ଥ ପାଇଁ ହିଁ ଆମ ସହିତ ସମ୍ପର୍କ ରଖନ୍ତି। ତାଙ୍କୁ ଆମ ପାଖରେ ନୁହେଁ, ଆମ ରୋଜଗାର ପାଖରେ ଆବଶ୍ୟକତା ଥାଏ। ଆମ ଭଲ ଗୁଣ ପାଇଁ ସେ ଆମ ସହିତ ରୁହନ୍ତିନି, ନିଜ ସ୍ୱାର୍ଥ ପୂରଣ ପାଇଁ ଆମ ସହିତ ରୁହନ୍ତି। ସେଥିପାଇଁ ନିଜ ରୋଜଗାର ବିଷୟରେ କେବେ ବି କାହାକୁ କହିବା ଠିକ୍ ନୁହେଁ, କାରଣ ଏ ସମାଜରେ ଅନେକ ଲୋକ ଆପଣଙ୍କ ଆଖପାଖରେ ଅଛନ୍ତି ଯେ ଆପଣଙ୍କ ସଫଳତାକୁ ସହଜରେ ଗ୍ରହଣ କରିପାରନ୍ତିନି। ଚତୁର୍ଥ କଥା ହେଉଛି ଆପଣଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି ଏକଥା କଦାପି କାହାକୁ କହିବା ଉଚିତ ନୁହେଁ। କେବେ ବି ଲୋକମାନଙ୍କ ଆଗରେ ଏକଥା କୁହନ୍ତୁନି କି ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି ବା ଆପଣ କେତେ ସମ୍ପତ୍ତିର ମାଲିକ ଅଟନ୍ତି। ଅନେକ ଲୋକ ଉପରେ ପଡ଼ି ନିଜର ପ୍ରଶଂସାରେ କୁହନ୍ତି, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଗାଡ଼ି ଅଛି, ବଙ୍ଗଳା ଅଛି, ବହୁତ କିଛି ଅଛି। ଏପରି କହିବା ଦ୍ୱାରା ସାମ୍ନାବାଲା ଭାବେ କି ଆପଣ ତାକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେ ଆପଣଙ୍କୁ ଘୃଣା କରିବାକୁ ଲାଗିବ। ଘୃଣା ଏବଂ ଅହଂ ଭାବର ନିଆଁରେ ଲୋକ ଆପଣଙ୍କ ସହିତ କିଛି ବି ଅଘଟଣ କରିପାରନ୍ତି। ତେଣୁ ନିଜ ସମ୍ପତ୍ତିର ମୋହ କେବେ ବି କାହା ଆଗରେ ଦେଖାଇବା ଉଚିତ ନୁହେଁ, ଖାସ୍ କରି ସେଇ ଲୋକ ଆଗରେ ଯେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଠାରୁ ଦୁର୍ବଳ। ବରଂ ଆପଣଙ୍କୁ ଆର୍ଥିକ ଦୁର୍ବଳ ଲୋକମାନଙ୍କର ସାହାଯ୍ୟ କରିବା ଉଚିତ, କାରଣ ସବୁ ଧନ ସମ୍ପତ୍ତି ଠାରୁ ଅଧିକ ଶକ୍ତି ସମୟ ପାଖରେ ଥାଏ। ସମୟ କେତେବେଳେ ତା କଡ଼ ଲେଉଟା ନେବ ସେ ଜ୍ଞାନ କାହାରି ବି ନଥାଏ। ପଞ୍ଚମ କଥା ହେଉଛି ନିଜ ସଫଳତାର ରହସ୍ୟ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ କୌଣସି ବ୍ୟକ୍ତିକୁ ନିଜ ସଫଳତା ବିଷୟରେ କହି ମୋଟିଭେଟ୍ କରୁଛନ୍ତି ଏବଂ ସେ ବ୍ୟକ୍ତି ଜଣଙ୍କ ମଧ୍ୟ ସତରେ ନିଜ ଜୀବନରେ ପରିଶ୍ରମ କରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ କିଛି ବି ଅସୁବିଧା ନାହିଁ, ଏହା ବହୁତ ଭଲ କଥା। କିନ୍ତୁ ଅଧିକାଂଶ ଲୋକ ଏମିତି ଥାନ୍ତି ଯେ ଠିକ୍ ସେଇ ରାସ୍ତାରେ ହିଁ ଯାଆନ୍ତି ଯେଉଁ ରାସ୍ତାରେ ଆମେ ଯାଇଥିଲେ। କହିବାର ଅର୍ଥ ଟୋଟାଲ ଆଜ୍ ଇଟ୍ ଇଜ୍ ଆମକୁ କପି କରନ୍ତି ଏବଂ ଯେତେବେଳେ ତାଙ୍କୁ ସଫଳତା ନ ମିଳେ ସେମାନେ ଦୋଷ ଆମକୁ ଦିଅନ୍ତି। ସେମାନେ ଏ କଥା ବୁଝିବା ପାଇଁ ଚାହାନ୍ତିନି ଯେ ସଫଳତାର ସଂଜ୍ଞା ଗୋଟେ ହେଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପାଇଁ ପରିଶ୍ରମର ବାଟ ଅଲଗା ଅଲଗା ଥାଏ। ସେ ତାଙ୍କ ନିଜ ହିସାବରେ ପରିଶ୍ରମ କରିଥିଲେ ହୁଏତ ସଫଳତା ପାଇପାରିଥାନ୍ତେ, କିନ୍ତୁ ସେ ଆପଣଙ୍କ ଠାରୁ ଯାହା ଯାହା ଶୁଣିଥିଲେ କେବଳ ସେତିକି ହିଁ କଲେ, ଆଉ ଯେତେବେଳେ ରେଜଲ୍ଟ ନ ମିଳିଲା ଦୋଷ ଆପଣଙ୍କ ଉପରେ ଲଦିଦେଲେ। ତେଣୁ ନିଜ ସଫଳତାର ରହସ୍ୟ କାହାରିକୁ କୁହନ୍ତୁ ନାହିଁ। ନିଜ ଆଡ଼ୁ ଉପରେ ପଡ଼ି କେବେ ବି କାହାକୁ ନିଜ ରହସ୍ୟ ବିଷୟରେ କୁହନ୍ତୁନି। ଷଷ୍ଠ କଥା ହେଉଛି ନିଜ ପରିବାରର ସମସ୍ୟା ବିଷୟରେ ଲୋକମାନଙ୍କ ଆଗରେ କେବେ ବି ଆଲୋଚନା କରନ୍ତୁ ନାହିଁ। ପରିବାରରେ ଏକାଠି ହେଇ
गोटे छात तले रहिले छोट छोट समस्या बा सामान्य कथा कटाकटी हेबा स्वाभाविक अटे। लोकंकु ए कथारे किछि भी फरक पड़ेनी कि आपण किंबा आपणक परिवार केउ भली परिस्थिति रे अछंती। आपण जेतेबेले परिवार भितरे घटुतिबा सामान्य छोट छोट कथा को मध्य बाहर लोकंक आगे आलोचना करती सेमाने आपणक दुर्बलतार केवल फायदा ही उठे था। तेणु परिवार समस्या को परिवार भितर ही कथा है तार समाधान करंतु, बाहर लोकंक सहित आलोचना करी नुहे। सप्तम तथा शेष कथा हेउची देखे हवा छाड़ंतु। अनेक लोक अछंती जो माने अन्य को सहाय्य करिबा नारे केवल निजर प्रशंसा करिबा पई चाहंती। सबु बेले निजर छोट काम को मध्य बड़ आकार रे देखैबा पई चेष्टा करंती। जे लोक प्रकृत रे हृदय रु काहाकु सहाय्य करंती बिना कोनसी स्वार्थ रे तांको प्रकृत आनंदर अनुभूति अवश्य हेइथाए। किंतु जदि आपण केवल देखै हवा पई काम करंती तेरे किछि समय पर्यंत आपण लोकंक दृष्टि रे सम्मानास्पद निश्चित रहिबे, किंतु आपणको आत्मसंतुष्टि केबे भी प्राप्त हेबनी। वीडियोटी आपणको हृदय को निश्चित छुईथिबो। जदि भल लगी थाए लाइक करिबे, चैनल को सब्सक्राइब करी बेल आइकन दे ऑल को मध्य निश्चित क्लिक करिबे। रहुची नमस्कार। जय श्री जगन्नाथ।